ଅସୀମ ମହାପାତ୍ର ସକାଳ କର୍ମଚାରୀ, ପୂର୍ଣ୍ଣଚନ୍ଦ୍ର ଦେଓ ବିଜେଡି କର୍ମୀ। ସମ୍ବାଦରୁ ଚାକିରି ଛାଡିବାର 15 ବର୍ଷ ପରେ ଅଭିଯୋଗ ଆଣି ବଦନାମ କରିବାକୁ ଷଡ଼ଯନ୍ତ୍ରର ଅଂଶ ବନିଥିବା ଏହି ଦୁଇ ବ୍ୟକ୍ତିଙ୍କୁ ଭଲ ଭାବରେ ଦେଖନ୍ତୁ। ଏହି ଦୁଇ ବ୍ୟକ୍ତି ସମ୍ବାଦର ପୂର୍ବତନ କର୍ମଚାରୀ ବୋଲି ପରିଚୟ ଦେଇ ତାଙ୍କ ଅଜାଣତରେ ଋଣ ଉଠାଯାଇଥିବା ଇଓଡବ୍ଲ୍ୟୁରେ ଅଭିଯୋଗ କରିଛନ୍ତି। ହେଲେ ନିଜକୁ ନିରୀହ ଓ ଅତି ସାଧାରଣର ପରିଚୟ ଦେଉଥିବା ଅସୀମ ରାଜ୍ୟ ସରକାରଙ୍କର ମୁଖପାତ୍ର ସାଜିଥିବା ସକାଳ ଖବରକାଗଜର କର୍ମଚାରୀ, ସେହିପରି ପୂର୍ଣ୍ଣଚନ୍ଦ୍ର ଦେଓ ଶାସକ ଦଳ ବିଜେଡିର କର୍ମୀ, ସେ ଶାସକ ଦଳର ବିଧାୟକଙ୍କ ପାଇଁ କାମ କରନ୍ତି। ଆଉ ଉଭୟ ଛାୟା ସରକାରର ମୋହରା ବନିଛନ୍ତି। ପ୍ରାୟୋଜିତ ଯୋଜନା ଅନୁସାରେ ଛାୟା ସରକାରଙ୍କର ପ୍ରରୋଚନାରେ ସମ୍ବାଦ ବିରୋଧରେ ଅଭିଯୋଗ କରିଛନ୍ତି। ସେଇ ଯେଉଁ ବ୍ୟକ୍ତିମାନେ ଯେଉଁମାନେ ଆଲିଗେସନ୍ କରିଛନ୍ତି, ମୁଁ ସେଇ ପର୍ଟିକୁଲାର ବ୍ୟକ୍ତି ଦୁଇ ଜଣଙ୍କୁ ପଚାରିବାକୁ ଚାହେଁ। ସିଏ ଯେତେବେଳେ ସମାଜରେ ଏ ଯେଉଁ ଆପଣଙ୍କର ସମ୍ବାଦରେ ଯେତେବେଳେ ସିଏ ଜବ୍ କରୁଥିଲେ, ସେ କ'ଣ ସେତେବେଳେ ନାବାଳିକ ଥିଲେ? ମୁଁ ଯେତିକି କହୁଛି ଯେ ସେତେବେଳେ ସିଏ ନାବାଳିକ ଥିଲେ କି? ଇଓଡବ୍ଲ୍ୟୁର ସୂଚନା ଅନୁସାରେ 15ରୁ 20 ଜଣ ସମ୍ବାଦ ବିରୋଧରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁ ତଦନ୍ତ କରୁଛି। ସମ୍ବାଦ କାର୍ଯ୍ୟାଳୟରେ ରେଡ୍ କରିବା ସହ ସମ୍ବାଦ କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରାଯାଉଛି। କିନ୍ତୁ ସମ୍ବାଦ ବିରୋଧରେ ଅଭିଯୋଗ ଆଣିଥିବା ଏହି କେତେଜଣ ହାତଗଣତି ସୁବିଧାବାଦୀ ଲୋକଙ୍କୁ ଛାଡ଼ିଦେଲେ ପ୍ରାୟ 1000ରୁ ଅଧିକ କର୍ମଚାରୀ କାମ କରିଥାନ୍ତି। ସମ୍ବାଦରେ କାମ କରୁଥିବା ବେଳେ ସେମାନେ କୌଣସି ସମସ୍ୟାର ସମ୍ମୁଖୀନ ହୋଇନାହାନ୍ତି। ଆଉ ଆବଶ୍ୟକ ପଡ଼ିଲେ ଋଣ ନେଇଥାନ୍ତି, ହେଲେ ଋଣ ନେବା ପାଇଁ କାହାକୁ ବାଧ୍ୟ କରାଯାଏନି। ଏଇଟା ବହୁତ ମାନେ ଖରାପ ଲାଗୁଛି, ଦୁଃଖ ଲାଗୁଛି। ଯେଉଁ ଏଇସବୁ ପ୍ରୋପାଗାଣ୍ଡା ଯେଉଁ ତିଆରି କରାଯାଇଛି ଯେଉଁ ଅନ୍ୟ ମିଡ଼ିଆଙ୍କ ଥ୍ରୁରୁ, ମିଡ଼ିଆ ଗୋଟେ ଜଣେ ମିଡ଼ିଆ ସଂସ୍ଥାରେ ଥାଇକି ମିଡ଼ିଆ ଅନ୍ୟ ମିଡ଼ିଆକୁ ଯେଉଁ ଏଭଳି ମାନେ ଯେଉଁ ପ୍ରୋପାଗାଣ୍ଡା ତିଆରି କରାହେଉଛି, ଏଇଟା ବହୁତ ଦୁଃଖର କଥା। ଆଗକୁ ଏମିତି ନ ହଉ। ଏପରିକି କିଛି କର୍ମଚାରୀ 35ରୁ 40 ବର୍ଷ ସମ୍ବାଦରେ କାର୍ଯ୍ୟ କରିବା ପରେ ଅବସର ନେଇଛନ୍ତି। ଅବସର ସମୟରେ ସମ୍ବାଦ ପରିବାର ପକ୍ଷରୁ ସେମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧିତ କରାଯାଇଥିଲା, ଯେଉଁମାନଙ୍କ ସ୍ମୃତିରେ ସମ୍ବାଦ ଶେଷ ପର୍ଯ୍ୟନ୍ତ ରହିଥିବ। ଆମେ ଚାହିଁଛୁ ଲୋନ୍ କରିଛୁ, ଆମକୁ କୌଣସି ପ୍ରକାର ଅଫିସ ପ୍ରେସରାଇଜ୍ କରି ଲୋନ୍ କେବେ କରିନି। ଆମର ଦରକାର ଥିଲା, ଆମେ ଯାଇ ଅଫିସ ପାଖରେ ବାରମ୍ବାର ପହଞ୍ଚି ଅଫିସ କର୍ତ୍ତୃପକ୍ଷକୁ ଆମେ ଗୁହାରି କରିଥିଲୁ। ସମ୍ବାଦରେ 1984 ମସିହାରେ ଆମେ ଯେତେବେଳେ ଜଏନ୍ କରିଲୁ, ମୁଁ ତ ବେଶୀ ସମୟ ରହିପାରିନଥିଲି, ମାତ୍ର 5 ବର୍ଷ ରହିଥିଲି। ସେ 5 ବର୍ଷ ଭିତରେ ଆମର ସାମ୍ବାଦିକଙ୍କ ଜୀବନ ଜୀବିକା ଶୈଳୀରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ। ସବୁଠାରୁ ବଡ଼ କଥା ହେଲା, ସୌମ୍ୟରଞ୍ଜନ ପଚାରିଥିବା ପ୍ରଶ୍ନର ଉତ୍ତର ତ ମିଳିଲାନି, କିନ୍ତୁ ପ୍ରତିଶୋଧ ପରାୟଣ ହୋଇ ମିଛ ମାମଲାରେ ଇଓଡବ୍ଲ୍ୟୁ ଅଧିକ ଆଗ୍ରହ ଦେଖାଇ ଯାଞ୍ଚ କରୁଛି। 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥକୁ ଅଣଦେଖା କରି ଜଣେ ସଚିବଙ୍କ ସୁରକ୍ଷା ପାଇଁ ସବୁ କଳବଳ ଲଗାଇ ଦେଇଛି, ଯାହାକୁ ନେଇ ସାମାଜିକ ଗଣମାଧ୍ୟମଠାରୁ ଆରମ୍ଭ କରି ସବୁ ମହଲରେ ନିନ୍ଦା କରାଯାଉଛି। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।